ଭାରତକୁ ଆମେରିକାର ପ୍ରଶଂସା। ବିପଦ ସମୟରେ ଭାରତର ସାହାଯ୍ୟ କେବେ ଭୁଲିବୁ ନାହିଁ। କୋଭିଡ ସମୟରେ ଭାରତ କରିଥିବା ସାହାଯ୍ୟ ସବୁବେଳେ ମନେ ରହିବ। ଆମେରିକା କହିଲା ମିଳିତ ଭାବେ ସବୁ ଚ୍ୟାଲେଞ୍ଜର ମୁକାବିଲା କରିବୁ। ବାଇଡେନ ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସରକାରୀ ଗସ୍ତରେ ଆମେରିକା ଯାଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ତାଙ୍କ ପ୍ରତିପକ୍ଷ ଆଣ୍ଟୋନି ବ୍ଲିଙ୍କେନ୍ଙ୍କ ସହ ବ୍ୟାପକ ଆଲୋଚନା କରିଛନ୍ତି ଏବଂ ମାରାତ୍ମକ କୋଭିଡ-19 ମହାମାରୀର ମୁକାବିଲା ପାଇଁ ଭାରତକୁ ସହଯୋଗ କରିଥିବାରୁ ବାଇଡେନ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କେନ୍ ଅସମୟରେ ଭାରତ କରିଥିବା ସହଯୋଗକୁ ମନେ ପକାଇଥିଲେ। ଏହାସହ କୋଭିଡ-19ର ପ୍ରାରମ୍ଭରେ ଆମେରିକାରେ ସୃଷ୍ଟି ହୋଇଥିବା ପ୍ରତିକୂଳ ପରିସ୍ଥିତିରେ ଭାରତ ଯେପରି ସାହାଯ୍ୟର ହାତ ବଢ଼ାଇଥିଲା ତାହା ଦେଶ ଭୁଲିବ ନାହିଁ ବୋଲି ବ୍ଲିଙ୍କେନ୍ କହିଛନ୍ତି। ସେପଟେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ୱାଶିଂଟନ୍ ସହ ବର୍ଷ ବର୍ଷ ଧରି ଆମର ସମ୍ପର୍କ ଅଧିକ ମଜବୁତ ହୋଇଛି। ମୋର ଆଶା ଆଗକୁ ମଧ୍ୟ ଏହା ଜାରି ରହିବ। यूएस जो है हमारा माने स्ट्रेटेजिक पार्टनर है जिसके साथ हमारे रिश्ते बहुत घनिष्ठ हैं। हमारी कोऑपरेशन जो है वो अलग अलग क्षेत्र में है, डिफेंस भी उसका एक हिस्सा है। तो जो हमारी जो चुनौतियां जो हैं वो तो उसकी बातचीत तो होगी, वो तो बहुत स्वाभाविक है। जब मंत्री के स्तर पर बात होती है तो एक किस्म से आप कहेंगे कि असेसमेंट के लेवल पर बात होती है तो ऐसे ही होगी। ଏହା ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲୟଡ୍ ଅଷ୍ଟିନ୍ଙ୍କୁ ସାକ୍ଷାତ କରିଥିଲେ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତାର ବିକାଶ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ସମସାମୟିକ ସୁରକ୍ଷା ଚ୍ୟାଲେଞ୍ଜ ଉପରେ ଗୁରୁତ୍ୱାରୋପ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।